ମୁଁ ଜାଣିନି ମାଛ ଧରିବାକୁ ଗଲେ କାହିଁକି ହୁ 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 ହୁଅନ୍ତି ମାଛକୁ ତାଙ୍କୁ ଯୋଉ ଗୋଟେ ଜାଗା ମାଛ ଯୋଉଠି ଥିବେ ସେ ଦୌଡ଼ିବେ ଆଉ ଦୌଡ଼ିବା ଗୁଗୁ ତୋ ବହି ନେଇନି ପଶା ଗୋଡ଼ ଗୋଡ଼ଟେ ପଶୁ ଟେକି କାଇଁ ଫୋପାଡ଼ି ଦେବି ଏଇ ଭଲ୍ୟୁମ୍ କମ୍ କର କହିଲି ବିରକ୍ତ କରୁଛ ଏଇ ତୁ ସେମିତି ସିଧା ସେ ବଙ୍କା ହେଇଯାଉଛୁ ପ୍ୟାଣ୍ଟ ମୋବାଇଲ କି ତ ବେଶୀ ଅନଉଛୁ ଆଉ ମୋବାଇଲ କି ବେଶୀ ଅନଉଛୁ ନମସ୍କାର ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ମାଇ ଚ୍ୟାନେଲ୍ କେମିତି ଅଛନ୍ତି ଆଶା କରୁଛି ଭଗବାନ ସମସ୍ତେ ଭଲରେ ରଖନ୍ତୁ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆକ୍ଚୁଆଲି ମୋ ମୁଡ୍ ଟିକେ ଅଫ୍ ଅଛି ମାନେ ମନଟା ଭଲ ନାହିଁ ଏତେ କିଛି କଥା ହେବ ମାନେ ସକାଳୁ କିଛି ବି ଭିଡ଼ିଓ କରିନି ସକାଳୁ ଚାଲି ଏବେ ଠାକୁର ପୂଜା କରିସାରିଲେ ଯାଉଛି ତଳକୁ ଚାଲନ୍ତୁ ଆଜିର କ'ଣ ବ୍ଲଗ୍ କରୁଛୁ ଦେଖିବା ଆସିଲି ଖାଇବା ପାଇଁ ଆଉ ସମସ୍ତେ ବୋଉ ତାଙ୍କର ଗାଧୋଉଛନ୍ତି ଖୁଡ଼ି ବୋଧେ ଉପରେ ଅଛନ୍ତି ସାନ ଖୁଡ଼ି ସେ ବଡ଼ ଖୁଡ଼ି ଠାକୁର ପୂଜା କରି ଶୋଇଛନ୍ତି ଆଉ ଏଇଟା ହେଉଛି ମୋର ଛତୁଆ କ୍ଷୀର ଆଉ ଏଇଟା ମୁଁ ପ୍ରାୟ ସମୟ ଖାଏ ଯେଉଁଦିନ କିଛି କରି ନପାରେ ସେଦିନ ଏଇଟା ଖାଇଦିଏ ବାସ୍ ତାପରେ କାମ ଅଛି ଚୁଡ଼ା ଖେଳ ଭଜା ହେବ ଚା ହେବ ପୁଅର ଖାଇବା ହେବ ସେ ପ୍ରକାର କାମ ଚାଲ ଏଇଟାକୁ ପିଇଦେବା ଏଇଟା ଗୁଡ଼ କ୍ଷୀର ଛତୁଆ ଗୁଡ଼ଟା ପକାଇଛି କାରଣ ଗୁଡ଼ଟା ଟିକେ ଚିନିଠାରୁ ଗୁଡ଼ଟା ବହୁତ ଭଲ ହେଲେ ହେଲ୍ଦି ମାନେ ହେଲ୍ଦି ନୁହଁ କ'ଣ କହିଲ ଡାଇବେଟିସ୍ ଲୋକମାନେ ଚିନି ଖାଆନ୍ତିନି ଗୁଡ଼ ଖାଆନ୍ତି ସେଥିପାଇଁ କ'ଣ ପାଇଁ ମୁଁ ଜାଣିନି କିନ୍ତୁ ସେଥିପାଇଁ ମୁଁ ଗୁଡ଼ ଖାଉଛି କାଳେ ମୋ ମାଆର ଡାଇବେଟିସ୍ ଅଛି ନା କାଳେ ମୋ ମତେ ହେଇଯିବ ଖାଇଦେବା ମୋ ଗୁଗୁ କିଏ ଆସିଗଲା ଜେଜେପା ଗେଟ୍ ଦବାକୁ ଯାଇଛନ୍ତି ଆସିଗଲା ଗୁଗୁଲୁ ଉଠୁ ଉଠୁ ଡ୍ରେସ୍ ବଦଳ ଦେବା ମୋ ବେଟା ଶୁଣ ପାଠଟା ପାଠଟା ନା ବ୍ୟାଗ୍ ବୋଝ ଶୁଣ ଏମିତି ହେଲେ ମତେ ଭଲ ଲାଗେନି କେମିତି ଖଣ୍ଡିଆ ହେଲା ମିଛ କଥା କୁହନି ମିଛ କଥା କୁହନି ଆଉ କଣ ସତ କଥା କୁହ ନାଇଁ
আকু আকু চিরিলা কি কুয়ে আকু চিরিলা কি এই চিরিলা এগুলা কা চিরিলা কি তো ইয়ের তো স্কুল নেম চিরিলা কি এই মিস বাড়ি গেলে চিরিগেলা হ্যাঁ মিস বাড়ি গেলে চিরিগেলা মিছ আউ টাউটর কথা রে গুগু ঠার শুনিব সব যাক মিছ আউ টাউটর কথা গুগু গুগু টাউটর বাবা তো মছ কামুড় দিয়েছি কি আসলে রোসে করে রোসে অলরেডি মু স্টার্ট করে সারে ডালিটা সিজিকি থুয়া হয়েছে প্রেসরটা খোলু তো খোল পাইলে ডালিটা সিজিকি থুয়া হয়েছে তাকে বঘারিবি আউ খুড়ি খাইবে তাকে পনির তরকারি এটা বসাইছি পনির কোবি আলু সবু মিক্স করিকি খুড়ি মাছ থুয়া হয়েছে সেটি খুড়ি পেয়ে ভাজিবি বউ চুলে চিকেন করছেন আকচুয়ালি মুখে ডর যাইছে মো ছাতি মুই রোসে করছিল মাঙ্কড় গোটে আসি পশিগেলা আমি দেশি আলুটা থুয়া হয়েছিল দেশি আলু নিয়ে পড়াইলা সিধা এত বড় মো বড় মাঙ্কড়টা সে কবাট দেখাই না বাড়ি আড়ে পশি যাইছে গোটিকিয়া মাঙ্কড়টা সে এটা হয়ে গেল পনির তরকারি ମାଛ ତରକାରୀ ଆମର ଫୁଟୁଛି ଆଉ ଚିକେନ୍ ତରକାରୀ ହେଇସାରିଲାଣି ନେଇ ଆସିଲି ଟମାଟୋ ଆଉ ହଳଦୀ ଟିକେ ଏଇଟା ମୁଁ ଏବେ ଲଗେଇବି କୁଆଡ଼େ ଗଲା ଗୁଗୁ ଟମାଟୋ ସସ୍ କେଉଁଠୁ ଆଣିଲା ଅଛି ସେଇଠି ଖେଳୁ ବାବୁନୁ ଏଇଠି ଖେଳେ ଦାଣ୍ଡ ଘରକୁ ଯାଏନି ହୋଇଥିଲି ଶୀଘ୍ର ଗୁଗୁ ହଇରାଣ କଲା କିନ୍ତୁ ହଳଦିଆ ହେଇଗଲା କ'ଣ ମୁଁ ଏବେ ଯା ପୋଛି ଦିଏ ମୋର ଖାଇବା ଆଜିର ଭାତ ଡାଲି ତରକାରୀ କାକୁଡ଼ି ଯୋଉ ଗୋଟେ ପେଟ କଣ ଗୋଟେ ରିଲ ଭିଡିଓ କରୁନାହାନ୍ତି ଗୋଟେ ମୋଟା ହେଇକି ଗୋଟେ ପେଟକୁ ଯୋଉ ହଲେ ପେଟ କଣ ଡେବେ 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 କଣ ବାବା ସେ ଗୀତଟା କଣ ହେଲା ତା ଡ୍ରେସ୍ ଚେଞ୍ଜ କରି ମୁଁ ତାକୁ ପୋଛା ପୋଛି କରିଛି ଡ୍ରେସ୍ ଖାଲି ଉପରଟା ପିନ୍ଧୁଛି ତଳଟା ପିନ୍ଧୁଛି ବେଲୁନ ଉପରେ ବସିଥିଲା ବେଲୁନ ଫାଟିଗଲା କଣ ହେଲା କଣ ଫାଟିଗଲା କଣ ମୋ ନୁନୁ ଫାଟିଗଲା ରକ୍ତ ବୋଇଲି ଦେଖେ କୋଉଠି ରକ୍ତ ବୋଇଲାଣି ରକ୍ତ ବୋଇଲାଣି କଣ ହେଲା ଲୋ କଣ ହେଲା ବେଲୁନଟା ଫାଟିଗଲା ଯେ ଏଟା ଜୋର ସେ ମାଡ ହେଲା କାଟିବନି ଔଷଧ ମାରିଦେବା ହଉ ହଉ ତୁ ଠିଆ ହେଇଯା ଠିଆ ହେଇଯା ପ୍ୟାଣ୍ଟ ମାରି ଦେଇଦବା ଏ ଛି ଫେର ସେ ନୁନୁ ଧୋଇଲି ବେଲୁନକୁ ଧୋଇଲୁ ବେଲୁନ ଫାଟିଲା ସମୟରେ ଭିଡ଼ ବାବୁନୁ ଛି ଗନ୍ଦା ନାଇଁ ଯେମିତି ଭଲ ଶୁଣୁ ଶୁଣୁ
ଶୁଣୁ ଶୁଣୁ ନ ଯେମିତି ଭଲରେ ମୁଣ୍ଡ ଚୁପି ଦେଉଥିଲୁ। ବାବା ତୁ ଏଡ଼େ ଜୋରେ ପାଟି କଲେ ମୋ ମୁଣ୍ଡ ଆହୁରି କ'ଣ ହଉଛି। ଆଜି ମୁଣ୍ଡ ଏତେ ଜୋରେ ପେନ୍ ହଉଛି ଯେ ଦେଖିପାରୁଥିବେ ମୋ ଆଖିରେ କେମିତି ଦେଖାହଉଛି। ଆକ୍ଚୁଆଲି ଏତେ ଖରା ହଉଛି ନା, ତା ଗୁଗୁକୁ ନେଇକି ହସ୍ପିଟାଲ ଗଲୁ। ହସ୍ପିଟାଲରୁ ଆଇଲା ପରେ ମାନେ ମୁଁ କ'ଣ କଲି, ଭାତକୁ ପଖାଳିକି ଖାଇଦେଲି। ମୁଁ କେବେ ପଖାଳ ଖାଏନି ନା, ଗରମ ଭାତକୁ ପଖାଳି ଖାଇଦେଲି। ଖରାକୁ ଇଆଡ଼େ ଆସି ଯେଉଁ ପଖାଳ କରି ଖାଇଦେଲି, ମୋତେ ପୁରା ହେଭି ଥଣ୍ଡା, ମାନେ ଉଠିଲା ବେଳକୁ ମୋ ଆଖି ଯେମିତି ଫୁଲି ଫୁଲି ଯାଇଛି। ଆଉ ମୁଣ୍ଡ ମେଡ଼ିସିନ ଖାଇଲାନି, ତା କହିଲି ମୁଣ୍ଡ ଟିକେ ଚିପି, ମୁଣ୍ଡ ଭଲରେ ଚିପି ଦେଉଥିଲା ଯେମିତି ମୁଁ ଭିଡ଼ିଓ କଲି ଆରମ୍ଭ। ଆଜି ଆଜି ଟିକେ ପାଠ ପଢ଼ା ହବନି କି, ମୁଁ କହିଲି ଆଜି ମୋ ଦେହ ଭଲ ନାହିଁ, ତୁ ତୋର ବସିକି ପାଠ ପଢ ଏକୁଟିଆ। ହଁ ମୋଡ଼ି ଦେବୁ, ଓହୋ ହଉ ମୋଡ଼ି ଦେ, ଏମିତି ମୋଡ଼ନ୍ତି। ଆଲୋ ବୋଲୋ, ହଁ ମୋଡ଼ି ଦେ, ମୋ ବେକ ଟିକେ ମୋଡ଼ି ଦେଉଟି। କେତେ ବୁଦ୍ଧି ଲୋ ମୋ ବାବାର। ଓଲୋ କ'ଣ ହେଲା, ମୋ କହୁଛି ମୋ ପାଇଁ ଅଣ୍ଡା ସିଝେଇ ଦେବୁ। ହଁ ହଁ।